ଜୟ ଜଗନ୍ନାଥ ନମସ୍ତେ ଭାଇମାନେ। ଆଜି ଆମେ ଆସିଛୁ କଟକ ହାଇକୋର୍ଟରେ କାମ ଥିଲା। ଫେରୁଛୁ, ଫେରିଲା ବେଳକୁ ଯିବୁ ଆମେ ଦହିବରା ଖାଇବାକୁ। କଟକ ଆସିଲେ ଆମେ ଦହିବରା ନ ଖାଇଲେ ହବନି। ପାଗଟା ବି ଦେଇଛି ଦହିବରା ଖାଇଲେ ହବ। ଆମେ ଯାଉଛୁ ବାଟରେ ଦହିବରା ଖାଇବାକୁ। ଟିକେ ଦହିବରାର ଟେଷ୍ଟ କେମିତି କଣ ଆମେ ଯାଇକି ଦହିବରା ପାଖରେ ପହଞ୍ଚିଛୁ। ଆପଣଙ୍କୁ ଜଣେଇବୁ। ଭଲ ଦହିବରା କେମିତି କଣ ଦହିବରା ପାଟି କଣ ଖାଇବାକୁ ଆପଣମାନେ ଭିଡ଼ିଓରେ ଭିଡ଼ିଓଟାକୁ ଆସି ଦେଖନ୍ତୁ ଶେଷ ନିଜର ବହୁତ ମଜା ହବ। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛୁ, ମୋର ଭିଡ଼ିଓ ଦେଖୁଥିଲେ ନିଜ ଆପଣଙ୍କୁ ଲାଇକ୍ ସବସ୍କ୍ରାଇବ୍ କରିପାରିବେ। ଏବେ ଆପଣ ଭିଡ଼ିଓ କରିବାକୁ ବହୁତ ଶକ୍ତି ରହୁଛି, ମାନେ ଶକ୍ତି ମାନେ ଆମ ଭିଡ଼ିଓରେ ଆପଣ ଇଣ୍ଟରେଷ୍ଟିଂ ହେଉଛି ଭିଡ଼ିଓ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିବା ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଦେଖାଯିବ କ'ଣ ହେଉଛି। ଭାଇମାନେ ଆମେ ଆସି ପହଞ୍ଚି ଯାଇଛୁ ବାଲିକୁଦାରେ। ଯାଉଛି ଦହିବରା ତ ମିଳିଲାନି କଟକରେ ସେମିତି ଭଲ ଜାଗା କିଛି ମିଳିଲାନି। ତଥାପି ଆମେ ଆଇଲୁଣି ବାଲିକୁଦା ଯାଏଁ। ଦେଖାଯାଉ ସଦର ଥାନା ପାଖରେ ଗୋଟେ ଭଲ ଦହିବରା ଦୋକାନ, ତାଙ୍କ ପାଖକୁ ଯିବା ଟିକେ ଖାଇବା କେମିତି କ'ଣ ହେଇଛି ଟିକେ ଟେଷ୍ଟ କରିବା। ଚାଲନ୍ତୁ ଅନେକ ରୁହନ୍ତୁ ଆଗ ଭିଡ଼ିଓରେ। ଆମେ ଆସି ପହଞ୍ଚି ଯାଇଛି ଦହିବରା ଦୋକାନରେ ସଦର ଥାନା ସାଇଡ଼ରେ। ସଦର ଥାନା ଘରରେ ଦହିବରା ଆପଣମାନେ ଆସନ୍ତୁ, ନିଶ୍ଚିତ ରୂପରେ ଦହିବରା ଖାଆନ୍ତୁ। କେମିତି କ'ଣ ହେଲା ଆମେ କହିବୁ। ଭଲ ଲାଗିଲେ ଆପଣମାନେ ଭାଇ ଖାଇବେ। ଖାଇବେନି ଶ୍ରାବଣ ମାସ, ଶ୍ରାବଣ ମାସରେ ବାହାର ଜିନିଷ କିଛି ଖାଉନୁ। ଶ୍ରାବଣ ମାସ କହିଲେ ଆମେ ବି ଆସିକି ଟେଷ୍ଟ କରିବୁ। ଭାଇ ଆମର ଖାଇବେ, ଦେଖାଯାଉ କେମିତି କ'ଣ ଲାଗୁଛି ସେ କହିବେ। ଭାଇ ଆମର ଦହିବରା ଖାଉଛନ୍ତି, ଦହିବରାଟା କେମିତି ହେଇଛି? ଦହିବରାଟା ତ ବୋବାଲ। ସତ କୁହନ୍ତୁ, ଦହିବରାଟା କେମିତି ହେଇଛି? ଭଲ ଲାଗୁଛି ନା ଭଲ ଲାଗୁଛି। ଭାଇ ଯେମିତି କହୁଛନ୍ତି ଦହିବରାଟା ଭଲ ଲାଗୁଛି, ତ ଭାଇଙ୍କୁ ପଚାରି ନେବା ଦହିବରା କେତେଟା ବେଳେ ଆରମ୍ଭ ହେଉଛି କ'ଣ? ଭାଇ ଆମର ଦହିବରା କେତେବେଳୁ ଆପଣ ବେପାର କରୁଛନ୍ତି? ଆରମ୍ଭଟା ଆମର 7ଟାରେ ଖୋଲା ହବ, ଗୋଟାଏ ଶେଷ। ତ ଦହିବରା ଏଇକା ସରିବା ଉପରେ ହେଇଯିବଣି। ଦହିବରା ସରିବା ଉପରେ ହେଲାଣି। ଖାଇବାକୁ ହବ। ଆପଣ ଏଠି କୋଉ ଜାଗା ଲୋକେସନଟା କେମିତି କ'ଣ ଆସିବେ? ଲୋକେସନ ହେଲା ସଦର ଥାନା, ଆଜ୍ଞା। ପାଖ ସଦର ଥାନା ପାଖ। ତ ଦେଖିପାରୁଥିବେ ସଦର ଥାନାଟା ଏଇ ସାମ୍ନାରେ, ସଦର ଥାନା ସାଇଡରେ ଦହିବରା ଦୋକାନ। ପଞ୍ଜାବ ନ୍ୟାସନାଲ। ଏପଟେ ପଞ୍ଜାବ ନ୍ୟାସନାଲ ଜିମ୍ ସାମ୍ନା ଦେଖିପାରୁଥିବେ। ଏଇ ଜାଗାକୁ ଆସିବେ, ଦହିବରା ଖାଇବେ। ଦହିବରାଟା ବହୁତ ଭଲ ହେଇଛି। ଆଉ ଜଣେ ଭାଇ ଖାଇକି କହୁଛନ୍ତି ଦହିବରାଟା ବହୁତ ବଢିଆ ହେଇଛି। ଦହିବରା ହଉଛି ନା ଆଉ କିଛି ହଉଛି? ସକାଳ ଟାଇମ ଆସିବ, ଯାହା ଖୋଜିବ ତାହା ପାଇବ। ଇଟିଲି, ସିଙ୍ଗଡ଼ା, ବରା ଏଇଟା ବହୁତ ଡିମାଣ୍ଡ ଚାଲିଛି। ଆଜ୍ଞା, ତ ସିଙ୍ଗଡ଼ା ବରା ବି ହଉଛି ଏଠି? ସବୁ ତ ଭାଇ କହିଲେ ସକାଳ ବେଳେ ଆସନ୍ତୁ କେତେବେଳେ, ସକାଳ ବେଳେ ଆମେ ବି ଆସିବା। ଭାଇଙ୍କର 10ଟା ଭିତରେ ଯାହା ଖୋଜିବ ତାହା ପାଇବ। କେତେବେଳେ ଆମେ ବି ସକାଳେ ଆସିବା। ଭାଇଙ୍କର ସିଙ୍ଗଡ଼ା ବରା ଫରା ସବୁ ହଉଛି, କୋଉଦିନ ଟେଷ୍ଟ କରିକି ଯିବା। ଆମେ ତ ଆଜି ଦହିବରା ଖାଇଲୁ, ମୁଁ ଯେହେତୁ ଶ୍ରାବଣ ମାସ ବାହାରେ କିଛି ଖାଇବିନି। ମୋର ଜଣେ ସାନ ଭାଇଟା ଖାଇଲା, ତାକୁ ବହୁତ ବଢିଆ ଲାଗିଲା। ଆମେ ସକାଳେ କୋଉଦିନ ଆସିବୁ, ଶ୍ରାବଣ ମାସ ସରୁ ସରୁ ଆସିବୁ, ତ ଦହିବରା ଖାଇବୁ ନିଶ୍ଚିନ୍ତ ରୂପରେ। ସକାଳେ ଆସିବୁ, ସିଙ୍ଗଡ଼ା ଫିଙ୍ଗଡ଼ା ବରା ସବୁ ଖାଇବୁ, ଟେଷ୍ଟ କରିବୁ କେମିତି କ'ଣ ଲାଗିଲା କହିବୁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, କଟକରୁ ଯଦି ଫେରୁଛନ୍ତି, ରିଟର୍ଣ୍ଣ କରୁଛନ୍ତି, ତ ଆମର ସଦର ଥାନା ସାଇଡ଼ରେ ଭାଇ ଜଣଙ୍କ ଦହିବରା ଦୋକାନ କରିଛନ୍ତି, ବହୁତ ଭଲ ଟେଷ୍ଟ କରୁଛନ୍ତି। ତ ଆସନ୍ତୁ, ଖାଆନ୍ତୁ। ଆପଣମାନେ ବି ଜାଣନ୍ତୁ ଦହିବରାଟା କେମିତି କ'ଣ ହେଉଛି। ରହିଲୁ, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲୁ।